ଭଏସ ମେସେଜ ପଠେଇଲେ କି ଯୋଉ କାହାର ପ୍ରୋବ୍ଲେମ କିଛି ବୁଝିବନି, ଡାଇରେକ୍ଟ କମେଣ୍ଟ କରିଦଉଛ, ଏତିକି କହିକି ସେ ବ୍ଲକ୍ ମାରି ଦେଇଛନ୍ତି ଭଏସ ମେସେଜ କରିକି। ଏଇଟା କଣ ଆମେ ଦେବାର ପରିଣାମ? ଭାଇ ମତେ, ଭାଇ ଭାଇ ମତେ କୁହାଲା, ଭାଇ ଶୁଣ, ଭାଇ ମତେ କୁହାଲା, ମୁଁ ମତେ କହିଲା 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 ମୋ ରକ୍ତହୀନତା ରୋଗ ଅଛି, ରକ୍ତହୀନତା ରୋଗ ଅଛି, ମୁଁ ମରିଯିବି, ରକ୍ତହୀନତା ରୋଗ, ମୁଁ ମେଡିକାଲ ପଡିଛି, ମରିଯିବି, ହେଲା ମୋର ଥାଲାସେମିଆ। ସୋନାଲି ମୋ କଥା ଶୁଣ, ସୋନାଲି, ସୋନାଲି ମୋ କଥା ଶୁଣ, ମୋ କଥା ଶୁଣ। ଇମେଜ ଅଛି ସୋସିଆଲ ମିଡିଆରେ, ମୁଁ ବି ଆସି କହିବା କଥା ନୁହେଁ, ତାକୁ ବି ଲୋକ ଚିହ୍ନିଛନ୍ତି, ଠିକ ଅଛି। ଆଜି କହୁଛି ମତେ ଖରାପ ଲାଗୁନି, ମୋ ପାଖରେ 2000 ଟଙ୍କା ମୁଁ କହିଦେବି, 2000 ଟଙ୍କା କମେଇଛି କେତେ କଷ୍ଟ ସେଟା ଜାଣିଛନ୍ତି? ମୁଁ ବି ଜବ୍ କରୁଛି ନା। ଆକ୍ଚୁଆଲି ଦେଖ, ଶୁଣ ଶୁଣ ସୋନାଲି, ମୁଁ ତମକୁ ଶୁଣି ସାର ଭାଇ, ଆଜି ତମେ ମୋ ତାଙ୍କଠୁ ନେଇଛନ୍ତି ମୁଁ କେମିତି ଜାଣିଲି? ମୁଁ ଯେତେବେଳେ ରଶ୍ମିକି ଫୋନ କଲି, ମୁଁ ରଶ୍ମିକି କହିଲି କି ଆରେ ଏମିତି ଏମିତି ଆମ ଅର୍ପିତ ସହିତ କେମିତି କଣ୍ଟାକ୍ଟ କରିବି, ତ ସିଏ କହିଲା କଣ ହେଇଛି ମ୍ୟାଟର, ମୁଁ କହିଲି ଏମିତି ଏମିତି ଏମିତି। ତାପରେ ସେ ମତେ ଆଙ୍କ କଥା କହିଲା, ଆଙ୍କ ଭଳି ଆଉ ଦି ତିନି ଜଣ ନାଁ କହିଲା ଯୋଉମାନେ ରଶ୍ମିକି କଣ୍ଟାକ୍ଟ କରୁଛନ୍ତି, ଯେମିତି ମୁଁ ରଶ୍ମିକି ଖୋଜିବି, ବୁଝିପାରିଲ ତ? ଯଦି ମୁଁ କହିବିନି ତାହେଲେ ଆଉ ତମେ ନେଇପାରିବ। ଆଜି ଗୋଟେ ସିରିୟସଲି, ଆଜି ସକାଳୁ, ଆଜି ଗୋଟେ ସକାଳୁ ଶୁଣ ଶୁଣ, ଆଜି ସକାଳୁ ଗୋଟେ ଝିଅ ଆସିଥିଲା, କାନ୍ଦିକି କହିଲା, କହିଲା ମୋ ମାମା ଜିତେ। ଆଜି ସକାଳୁ ଗୋଟେ ଝିଅଟା ଆଇଥିଲା, କାନ୍ଦିକି କହିଲା, କହିଲା ମୋ ମା, ମାମାର ହେଲା ଦିହ ସିରିୟସ ଥିଲା, ଫିର ବି ଅପିତା ତ ମାଗିଲା, କହିଲା ମୋର ହାର୍ଟ ପ୍ରୋବ୍ଲେମ, ମୁଁ ତାକୁ ହେଲା ମୁଁ ନେଇକି ତାକୁ ଦେଲି, ଜାଣିଛ ଧନ? ଏଇ କଥା ବି ହେଲା ସେ ଝିଅ କାନ୍ଦିକି କହିଥିଲା ଲାଇଭରେ, ଆମ ମାମା ଲାଇଭରେ ବି କହିଛି। ମାନେ ସେ କ୍ୟାରେକ୍ଟର ବୋଲି ଗୋଟେ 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 ଦେବେଶ 7705। ତମକୁ ଗୋଟେ କଥା, ଆଉ ସେକେଣ୍ଡ ଟାଇମ ତମକୁ ଯେତେ ପଇସା ମାଗିବ ତମେ ତ ଏଇ ବିଷୟ ଜାଣିନଥିବ ନା, ଆମେ କଣ ଜାଣୁ, ଏଟା ସମସ୍ତେ ଜାଣୁ ବୋଲି। ଆଉ ଆଉ ଜଣେ, ଆଉ ଜଣେ ସାଇଲେଣ୍ଟ ମୁନ୍ ଅଛି, ଆଉ ଜଣେ ସାଇଲେଣ୍ଟ ମୁନ୍ ଅଛି। ଲାଇଫରେ ଆସି ଆପଣ ମାନଙ୍କୁ କହିବୁ ହେଇଛି ଆମ ସହିତ। ଏବେ ଏବେ ଆଉ ହେଲା କଥା, ସେମାନେ ଆମେ କହୁନୁ, ଆମେ କହୁନୁ ଯେ ସିଏ ଆମକୁ ଫେରଉ 1000 ଟଙ୍କାରେ କି 1500 ଟଙ୍କାରେ, ଆମର କିଛି ହବନି, କିନ୍ତୁ ଆଉ କେହି ଦିଅନି, ଆଉ କେହି ତାପରେ ଭରସା କରନି, କ୍ଲିୟର କଥା। ସିଏ ଅର୍ପିତା ଆଇଡି ରୁ ମେସେଜ କରୁଛି, ତା କିଏ ବି ଟଙ୍କାଟେ ପଇସା ଦଉନି, ଯଦି ବି ପଇସା ଦବାର ଅଛି ତାକୁ କୁହ ତୁ ଏଇ ଜାଗାକୁ। ରଶ୍ମି, ରଶ୍ମି, ଅର୍ପିତା ଦିଦି ତମ ଫ୍ରେଣ୍ଡ, ଅର୍ପିତା ଦିଦି ସିଏ ମୋ ଫ୍ରେଣ୍ଡ ଥିଲା, ସେ ନାଇଁ ଆଉ କାହା ସହିତ ମୁଁ ମିଶୁନାହିଁ, ସେ ଛାଡି ଦେଇଛି ଜମା। ଆଉ ଆଉ ଇଏ ସୋନାଲି ଦିଦି ତ ପୁରା ହିଟ୍ ହେଇଯାଇଛି, ଅର୍ପିତା ହବ ତା ପଇସା ନେଇଯାଇଛି 2000 ଟଙ୍କା। ସେଇଟା ନାଇଁ, ପଇସା ନବା କଥା ବଡ ନାଇଁ, ଏ ଯୋଉ କହୁନାହାନ୍ତି ମୋ ଦେହ ଭଲ ନାହିଁ, ମୋ ଦେହର ରକ୍ତ ନାହିଁ, ମୋ ଏଇଟା ଅଛି ସେଇଟା ଅଛି, ମୋ ବାପାର ଦେହ ଖରାପ, ଆରେ ମିଛ କାହିଁ ନଉଛ? ସେଇ ପଇସା ଯଦି ଆମେ ଗରିବ ଲୋକମାନଙ୍କୁ ଦବୁ, ଆମର ପୂର୍ଣ୍ଣ ମାନେ କହିବାକୁ ଗଲେ ଭଗବାନ ଆମକୁ। ଅର୍ପିତା ପଛରେ ଜାଣିଛି, ମୋ ହ୍ୱାଟ୍ସଆପ ଶୁଣ, ମୋ ହ୍ୱାଟ୍ସଆପ ରୁ ସେ ମେସେଜ କରିକି ଆଣିଛି, ମୁଁ ବି ଜାଣିନି, ଆଣିକି ଡିଲିଟ କରିଦେଇଛି। ତମେ କାହିଁ ଦଉ ସେଇଭଳିଆ ଲୋକକୁ, କାହିଁ ତାକୁ ରଖିଛ କହିଲୁ ଆମ ପାଖରେ? ଆରେ ଶୁଣ ଶୁଣ, ମୋ ଅର୍ପିତା ପାଇଁ ତାକୁ ଚିହ୍ନିଛି ନା, ମୁଁ କଣ କେମିତି ଚିହ୍ନିବି? ପୁରୀରେ ଆସିଥିଲା ଯେତେବେଳେ ନୂଆ ନୂଆ ପଳେଇଲେ, ମତେ ସମସ୍ତେ ଖରାପ କହିଲେ, ମୁଁ କିନ୍ତୁ ତାକୁ ସାହାଯ୍ୟ କଲି, ହେଲା ଘରେ ସେ କୋଉଠି ଥିଲେ ମୁଁ କାହାକୁ ବି ଜଣେଇଲିନି। ଏବେ ଆଉ ମୋ ପାଖ ନାହାନ୍ତି, ସେ କୁଆଡେ ପଳେଇଛନ୍ତି, ଏବେ ନାହାନ୍ତି ମୋ ପାଖରେ ଆଉ। ଟିକଟକ ରୁ ମୁଁ ଘୁଟା ଖାଇଛି, ଆଉ ଏଇଟାରେ ବି ମାନେ ବଢିଆ ବାମ୍ପ ଖାଇଛି, ସମସ୍ତଙ୍କୁ ଛାଡିଛି, ମାଇ ମରିଯାଇଛି ମତେ ପଇସା ଦିଅ, ମୋ ଦେହ ବାପା ଦେହ ଖରାପ ଅଛି, କମେଣ୍ଟ ପଢି ପଢି ମୁଁ ହସି ହସି ଗଡି ହେଇଛି। ଆରିଏନ ନମ୍ବର ପଢୁଛି, ପୁଣି ବିନ୍ଦୁ ନାଁରେ, ବିନ୍ଦୁ କଣ ହୋଟେଲରେ ଥିଲା ଏମିତି କଣ, ସିଏ ହୋଟେଲରେ ଥାଉ କି ସେ ହଉ, ତୁ କେମିତି ଅଛୁ ନିଜେ ଭାବୁଛୁ ସେଇଟା।